ପୂର୍ବୋତ୍ତର ରାଜ୍ୟରେ ବ୍ୟବସାୟ ବିସ୍ତାର କରିବ ଆଦାନୀ ସୋଲାର। କେଏସ୍ଏଲ୍ କ୍ଲିନ୍ଟେକ୍ ସହ ଆଦାନୀ ସୋଲାରର ବୁଝାମଣା। ଦେଶର ପୂର୍ବ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ନବୀକରଣ ଯୋଗ୍ୟ ଶକ୍ତି ବଜାରରେ ଏହାର ବଜାର ଅଂଶ ବୃଦ୍ଧି କରିବା ପାଇଁ ଆଦାନୀ ଗ୍ରୁପ୍ର ଅଂଶ ଆଦାନୀ ସୋଲାର କେଏସ୍ଏଲ୍ କ୍ଲିନ୍ଟେକ୍ ସହିତ ପାର୍ଟନରସିପ୍ ନେଇ ଘୋଷଣା କରିଛି। ଆଦାନୀ ସୋଲାର ଭାରତର ପୂର୍ବ ଏବଂ ଉତ୍ତର ପୂର୍ବ ରାଜ୍ୟ ପାଇଁ ଖୁଚୁରା ବଣ୍ଟନ ବ୍ୟବସାୟକୁ ଅଫିସିଆଲ ଚ୍ୟାନେଲ ସହଭାଗୀ ଭାବରେ କେଏସ୍ଏଲ୍ କ୍ଲିନ୍ଟେକ୍ ଲିମିଟେଡ୍ ସହିତ ଆରମ୍ଭ କରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। କେଏସ୍ଏଲ୍ କ୍ଲିନ୍ଟେକ୍ ସହିତ ଏହି ସହଭାଗିତା ମାଧ୍ୟମରେ ଭାରତର ପୂର୍ବ ଏବଂ ଉତ୍ତର ପୂର୍ବର ଅକ୍ଷୟ ଶକ୍ତି ବଜାରରେ ଶୀଘ୍ର ପ୍ରବେଶ କରିବା ଏବଂ ଏହାର ବଜାର ଅଂଶ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ଆଦାନୀ ସୋଲାର। ଅର୍ଥନୈତିକ ହାରରେ ସ୍ଥାୟୀ ସୌରଶକ୍ତି ସମାଧାନର ସୁଇଜକୁ ସୁଗମ କରିବା ପାଇଁ ଏହା ଏକ ପଦକ୍ଷେପ ହେବ। ଏହି ପରିବର୍ତ୍ତନ ଦୁଇ ଅଞ୍ଚଳର ଆବାସିକ ଗ୍ରାହକ ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ବହୁ ଲାଭଦାୟକ ହେବ ବୋଲି ଆଶା କରାଯାଉଛି। ଆଦାନୀ ସୋଲାର ଗ୍ରିଡ୍ ପ୍ୟାନେଲଗୁଡ଼ିକର ସ୍ଥାପନ ଗ୍ରାହକଙ୍କୁ ବିଦ୍ୟୁତ୍ କାଟର ବିପଦକୁ ହ୍ରାସ କରିବାରେ ସାହାଯ୍ୟ କରିବ। ଏହାସହ ଆଦାନୀ ସୋଲାର ଅନ୍ଗ୍ରିଡ୍ ପ୍ୟାନେଲଗୁଡ଼ିକ ବିଦ୍ୟୁତ୍ ମୂଲ୍ୟ ହ୍ରାସ କରିବାରେ ସାହାଯ୍ୟ କରିବ। ଆଦାନୀ ସୋଲାରର ପ୍ରାଧିକୃତ ଚ୍ୟାନେଲ ପାର୍ଟନର ଭାବେ କେଏସ୍ଏଲ୍ କ୍ଲିନ୍ଟେକ୍ ଏହି ଅଞ୍ଚଳର ସମସ୍ତ ସୌର ଖୁଚୁରା ଆବଶ୍ୟକତା ପାଇଁ ଦାୟୀ ରହିବ ବୋଲି ଆଦାନୀ ସୋଲାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। କମ୍ପାନୀର ବିବୃତ୍ତି ଅନୁଯାୟୀ ଭାରତରେ ସୌର ପ୍ୟାନେଲ ବଣ୍ଟନ ପାଇଁ ଆଦାନୀ ସୋଲାର ବର୍ତ୍ତମାନ 1000ରୁ ଅଧିକ ସହରକୁ ବୃଦ୍ଧି ପାଇଛି। ଏହାର ଖୁଚୁରା ଚ୍ୟାନେଲ ସହଭାଗୀମାନଙ୍କ ମାଧ୍ୟମରେ ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ଗୁଜରାଟ, ମହାରାଷ୍ଟ୍ର, କେରଳ, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ କମ୍ପାନୀର ଏକ ବଡ଼ ଉପସ୍ଥିତି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।